ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ଇଚ୍ଛା ହେଲା କାହିଁ ଚିକେନ୍ ଖାଇବା ପାଇଁ, ସେଥିଲାଗି ମୁଁ ଆଙ୍କୁ କହିଲି ଚିକେନ୍ ଆଣିବା ପାଇଁ। ୱାଓ, ଚିକେନ୍ ଆସି ପହଞ୍ଚିଗଲା। ଏବେ ଚାଲ ଚିକେନ୍ ରୋଷେଇ କରିବା। ଫାଷ୍ଟ ମୁଁ ପିଆଜ କାଟିଲା ବେଳେ ଆଖିରୁ କାହିଁକି ଏମିତି ଲୁହ ଗଡ଼େ କେଜାଣି, ଆପଣମାନଙ୍କର ବି ଗଡ଼ୁଥିବ ନା ଲୁହ? ଯେହେତୁ ପୁଅ ମୋର ଖାଇକି ସ୍କୁଲକୁ ଯିବ, ସେଥିଲାଗି ମୁଁ ଆଗ ଭାତ ବସେଇଦେଲି, ତାପରେ ମୁଁ ଚିକେନ୍ ରୋଷେଇ କରିବି। ଭାତ ଚିକେନ୍ ରେଡ଼ି ହେଲେ ପୁଅ ଖାଇକି ସ୍କୁଲକୁ ଯିବ। ଚିକେନ୍ ହେଉଛି କଥା ଶୁଣିଲେ ବୁବୁ ଆଜି ବହୁତ ଖୁସି ହେଇଯିବ, କାରଣ ତାର ଚିକେନ୍ ବହୁତ ପସନ୍ଦ। ଯଦି ଦେଖିବ ଆଜି ଚିକେନ୍ ରୋଷେଇ ହେଇଛି ଘରେ, ସେ ଆଜି ବହୁତ ଖୁସି ହେଇଯିବ। ଏପଟେ ମୁଁ ଚିକେନକୁ ଧୋଇକି ରଖିଦେଲି, ସେପଟେ ମସଲା କଷେଇବି। ଜଲ୍ଦି ରୋଷେଇ କଲେ ବୁବୁ ଆସିଲେ ଖାଇକି ସ୍କୁଲକୁ ଯିବ। ଏପଟେ ମସଲା ବି ରେଡ଼ି ହେଇଗଲାଣି। ଚିକେନରେ ମୁଁ ଅଳ୍ପ ଟିକେ ଦହି ମିଶେଇଛି, ଆପଣମାନେ ମିଶାନ୍ତି କି ନାହିଁ କମେଣ୍ଟ କରି କହିବେ। ଏବେ ମୁଁ ଚିକେନରେ ଦହିଟାକୁ ଗୋଳି ଦେଲି, ତାପରେ ମୁଁ ଏବେ ଚିକେନକୁ ପକେଇବି। ବାହାରେ ବହୁତ ଜୋରରେ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ବୁବୁ କାହିଁ ଟ୍ୟୁସନରୁ ଆସିଲାନି। ଆସିଗଲା ବୋଧେ, ଖୋଲୁଛି, ବହୁତ ଖୁସି ହେଇଯିବ। ଖୋଲୁଛି ଖୋଲୁଛି, ଆସିଗଲା ବୁବୁଲୁ। ଛତାଟା କ'ଣ କଲୁ? ଦେଖୁନୁ କ'ଣ ହେଇଛି। କେତେ ଖୁସି ହେଇଯିବ ଏବେ ସେ। ତୋର ଫେଭରାଇଟ୍ ନା ଚିକେନ୍? ହଁ, ନାଇଁ, ଆଉ ଅଳ୍ପ ସମୟ, ଏବେ ଚିକେନ୍ ପକେଇଛି। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଫଲୋ କରିଦେବେ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମାମା, ହେଇଗଲାଣି ଚିକେନ୍? ଆଉ ଅଳ୍ପ ସମୟ ଲାଗିବ। କଷା ହେଇଗଲାଣି? କଷା ହେଇଗଲାଣି, ଖାଇବୁ? ହଁ। ମୁଁ ତାକୁ ଅଳ୍ପ କିଛି ଚିକେନ୍ ବାହାର କରିକି ଦେଇଦେଲି, ସେ ଖାଇକି କହିବ କେମିତି ହେଇଛି। ଚିକେନ୍ କଷା ରେଡ଼ି। ବୁବୁ। ଆଜ୍ଞା। ଚିକେନ୍ କଷା ଭଲ ହେଇଛି? ପୁରା ଭଲ ହେଇଛି। ଟେଷ୍ଟ ଅଛି? ପୁରା ଟେଷ୍ଟ ଅଛି।